ମଧୁପୁର ଗାଁ ମୁଣ୍ଡରେ ଗୋଟିଏ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଦୁଇଟି ଗଛ ଥିଲେ, ଗୋଟିଏ ଆମ୍ବ ଗଛ ଏବଂ ଅନ୍ୟଟି ଲିମ୍ବ ଗଛ। ଲିମ୍ବ ଗଛ ଫଳ ପିତା ହେଲେ କିନ୍ତୁ ସେ ଗଛଟି ଭାରି ଦୟାଳୁ। ଆମ୍ବ ଗଛର ଫଳ ଭାରି ମିଠା କିନ୍ତୁ ସେ ଭାରି ଗରିବ। କେବେ ନିଜକୁ ସୁନ୍ଦର ଏବଂ ତାର ଫଳକୁ ସୁସ୍ୱାଦୁ ବୋଲି ମନେ କରେ ଏବଂ ମନେ ମନେ ଗର୍ବ କରେ ଏବଂ ଲିମ୍ବ ଗଛକୁ ଦେଖାଇ ଶିଖାଇ ସଦାବେଳେ କହୁଥାଏ, ଓଏ ଲିମ୍ବ ଗଛ, ତୁ କଣ ଆଜି ମୁହଁ ଶୁଖେଇକି ବସିଛୁ? ଦେଖେ ମୁଁ କେଡ଼େ ସୁନ୍ଦର, ମୋ ଶାଖା ପ୍ରଶାଖା କେଡ଼େ ଝଙ୍କାଳିଆ ହୋଇଛି, ମୋର ଫଳ କେତେ ସୁନ୍ଦର ମିଠା। ତୋ ଫଳ ଏଭଳି କଦାପି ହୋଇପାରିବନି, ତୁ କାହାର ବି ଉପକାରରେ ଲାଗିବୁନି। କହି ସେ ଲିମ୍ବ ଗଛକୁ ପରିହାସ କରିଥିଲା। ଆମ୍ବ ଗଛ ସବୁଦିନ ଲିମ୍ବ ଗଛକୁ ପରିହାସ କରେ ଏବଂ ଲିମ୍ବ ଗଛକୁ ସଦାବେଳେ ନୀଚ ଦୃଷ୍ଟିରେ ଦେଖୁଥିଲା। ଲିମ୍ବ ଗଛ ପରେ ହସୁଥିଲା, ଲିମ୍ବ ଗଛ ଉପରେ ହସୁଥିଲା। ଲିମ୍ବ ଗଛଟି ଭାରି ନିରୀହ, ସେ ଭାରି ଦୁଃଖୀ। ତା ଫଳ ପିତା ହୋଇଥିବାରୁ ସେ କାହାକୁ କିଛି କହୁନଥାଏ, ମନ ଦୁଃଖ କରି ରହୁଥାଏ। ସେ ତ କାହାର ଉପକାରରେ ଲାଗେନି, ତେଣୁକରି ସେ ଆମ୍ବ ଗଛକୁ କିଛି ବି ହେଲେ କହୁନଥାଏ। ଏ ଆମ୍ବ ଭାଇ, ତମେ କେଡ଼େ ସୁନ୍ଦର, ତମ ଫଳ କେତେ ସୁମଧୁର, ତୁମକୁ କେଉଁ ଦେବତା ଗଢ଼ିଛି? ଭାରି ସୁନ୍ଦରିଆ କରି ପ୍ରକୃତି ରାଣୀ ତୁମକୁ ଗଢ଼ିଛି। ହେଇଟି ବଡ଼ ଭାଇ, ତୁମ ମିଠା ଫଳ ମୋତେ ଟିକେ ଦିଅନ୍ତନି, ମୁଁ ଟିକେ ଚାଖନ୍ତି। ଏଭଳି ଭାବରେ ସେ ଆମ୍ବ ଗଛକୁ କହୁଥାଏ, କିନ୍ତୁ ଆମ୍ବ ଗଛ ଭାବୁଥାଏ ଯେ ସେ ମୋତେ ତାଚ୍ଛଲ୍ୟ କରୁଛି ବୋଲି। ଏହାପରେ ସେହି ଆମ୍ବ ଗଛ ପାଖକୁ ଗୋଟିଏ ଚଢ଼େଇ ଆସିଲା। ସେ ଦୁଇ ଗଛକୁ ଦେଖିଲା ଏବଂ କହିଲା, ଓଏ, ଏଇ ଦୁଇ ଗଛ ଭାରି ଝଙ୍କାଳିଆ ହୋଇଛନ୍ତି। ଏଇ ଲିମ୍ବ ଗଛ ଫଳ ଭାରି ପିତା ହୋଇଥିବ, କିନ୍ତୁ ଏ ଆମ୍ବ ଗଛର ଫଳ ଭାରି ମିଠା ହୋଇଥିବ। ସେ ଝଙ୍କାଳିଆ ହୋଇଛି। ଏ ଗଛରେ ଯଦି ମୁଁ ନିଜର ବସା କରିବି, ତେବେ ଆମ୍ବ ଫଳ ଖାଇବି ଆଉ ମୋର ବସାରେ ବି ରହିପାରିବି। ମୋତେ ଏହି ଗଛ ଉଚ୍ଚରେ ରହିଲେ କିଛି ବି ବିପଦ ହେବ ନାହିଁ। ଏହା କହି ସେ ଆମ୍ବ ଗଛ ଉପରକୁ ବସିବାକୁ ଲାଗିଲା। ସେହି ଆମ୍ବ ଗଛରେ ବସିଲା ବେଳକୁ ସେ ଗୋଟିଏ ଆମ୍ବକୁ ଖୁମ୍ପିବାକୁ ଲାଗିଲା। ସେ ଆମ୍ବ ଖୁମ୍ପିବାରୁ ତାକୁ ଆମ୍ବ ଗଛ କହିଲା, ଓଏ ଦୁଷ୍ଟ କାଉ, ଓଏ, ମୋ ଗଛ ଉପରୁ ତୁ ଜଲ୍ଦି ଯାଅ ତ, ମୋ ଫଳକୁ ଖୁମ୍ପିକି ପୁରା ନଷ୍ଟ କରିଦେଲା। ମୋ ଦେହରେ ବସି ମୋ ଦେହଟାକୁ ଦୁର୍ଗନ୍ଧ କରିଦେଲା। ଯା, ଉଠିକି ଯା, ଦୁଷ୍ଟ, ଉଠୁ, ଯା। ଏହିପରି କହିବାରୁ ଚଢ଼େଇଟି ରାଗିଯାଇ, ଏ ଗଛଟା ସୁନ୍ଦର ହେଲେ କ'ଣ ହବ, ଆଉ ହୃଦୟଟା ଭାରି ଅପରିଷ୍କାର, ଏଇଟା କନ୍ଦୁସୁଟା। ଆଉ ଏଇ ଗଛ ଉପରେ ବସିକି ମୁଡ୍ ଆଜି ପୁରା ଖରାପ ହେଇଗଲା। ଏ ଗଛ ଉପରେ ବସିଲେ ଏଇଟା ଖାସ ଲାଗୁଛି। ଯା, ଏ ଗଛ ଭଲ ନୁହେଁ, ମୁଁ ଯାଏଁ ସେ ଗଛରେ ହେଲେ ଟିକେ ବସିବି। ଏହା କହି ସେ ସେହି ଆମ୍ବ ଗଛ ଉପରେ ହଗି ଦେଇ ଲିମ୍ବ ଗଛ ଉପରକୁ ଚାଲିଗଲା। ଓହୋ, ଏହି ଗଛ ଉପରେ ଟିକେ ଶାନ୍ତି ଲାଗିଲା। ଶଳା ସେ ଗଛଟା ଭାରି କନ୍ଦୁସୁଟାରେ ବାପା ମା ଟିକେ ହେଲେ ବସେଇ ଦଉନି। ସେ ପକ୍ଷୀଟି ଆମ୍ବ ଗଛ ଉପରେ ହଗି ଦେଇଥିବାରୁ ଆମ୍ବ ଗଛ କହିଲା, ଏ ଦୁଷ୍ଟ ପକ୍ଷୀ ଶଳାଟା ମୋରି ଉପରେ ହଗିଦେଲା। ଏଇନା ମୋତେ ଗାଧେଇବାକୁ ପଡ଼ିବ। ମୋ ଦେହ ଯାକ ଦୁର୍ଗନ୍ଧ ହେଲାରେ ବାପା। ଯା। ଏହାପରେ ସେ ଚଢ଼େଇକି ମନେ ମନେ ଘୃଣା କଲା। ଚଢ଼େଇଟି ଲିମ୍ବ ଗଛକୁ ଆସି କହିଲା, ଏ ଭାଇ ଲିମ୍ବ ଗଛ, ତୁମେ ମୋତେ କ୍ଷମା କର। ମୁଁ ତୁମକୁ କେତେ କ'ଣ କହିଥିଲି। ସେ ଗର୍ବୀ ଗଛ ପାଖକୁ ଯାଇ ବସିଥିଲି। ତୁମେ ମୋତେ ଟିକେ କ୍ଷମା କର ଭାଇ, ତମ ଗଛରେ ଟିକେ ଆଶ୍ରୟ ଦିଅ ଭାଇ। ଏହା କହି ସେ ଗଛ ଡାଳରେ ଟିକେ ଶୋଇଲା ଏବଂ କିଛି ସମୟ ଶୋଇଲା ପରେ ଉଡ଼ିକରି ଚାଲିଗଲା। ଏହିପରି ଅନେକ ପକ୍ଷୀମାନେ ସେହି ଆମ୍ବ ଗଛକୁ ଆସନ୍ତି। ଆମ୍ବ ଗଛ ସେହି ପକ୍ଷୀମାନଙ୍କୁ ଗାଳି ଦେଇ ତଡ଼ିଦିଏ ଏବଂ ତାଙ୍କୁ ଘେଉଡ଼ାଇ ଦିଏ, କିନ୍ତୁ ଲିମ୍ବ ଗଛ ଏଭଳି କରେ ନାହିଁ। ଲିମ୍ବ ଗଛ ସବୁ ପକ୍ଷୀମାନଙ୍କୁ ତା ଉପରେ ବସିବାକୁ ଆଶ୍ରୟ ଦିଏ ଏବଂ ତା ଫଳ ଛୋଟ ହେଲେ ବି ପିତା ହେଲେ ବି ତାଙ୍କୁ ଖାଇବାକୁ ଦିଏ। ସେମାନେ ଲିମ୍ବ ଗଛର ଫଳ ଖାଇ ମୁରୁକି ହସି ଚାଲିଯାଆନ୍ତି। ସେଥିପାଇଁ ସମସ୍ତ ପକ୍ଷୀ ଲିମ୍ବ ଗଛରେ ଆସି ନିଜର ପିଲାଛୁଆମାନଙ୍କୁ ଧରି ବସି ରହନ୍ତି। କିନ୍ତୁ ଆମ୍ବ ଗଛ ଗର୍ବ ଯୋଗୁଁ ତା ଉପରେ କେହି ହେଲେ ବି ବସା ବାନ୍ଧନ୍ତି ନାହିଁ କିମ୍ବା ତା ଉପରେ କେହି ହେଲେ ବି ବସନ୍ତି ନାହିଁ।